ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଟିକେ ଗାଧୋଇ ପଡ଼ିକି ମୋ ଠାକୁରଙ୍କର ପୂଜା ବି ସାରିଦେଲି ଆଉ ଏପଟରେ ଭାତ ବି ବସାଇ ଦେଇଥିଲି। ମୋ ଭାତ ବି ଅଲମୋଷ୍ଟ ହେଇଗଲାଣି, ଦେଖିପାରୁଥିବେ। ଆଉ ଏଠି ମୁଁ ସୋୟାବିନ୍ ବତୁରାଇ ଦେଇଥିଲି, ସୋୟାବିନ୍ ଆଳୁ ଝୋଳ କରିବି। ଭାତ ଫୁଟିଗଲାଣି, ଭାତକୁ ଏବେ ଗାଳି ଦେବା। ଏଠି ମୁଁ ଆଳୁ ବି ଯୁଗାଡ଼ି ନେଲି, ଯେହେତୁ ସୋୟାବିନ୍ରେ ପଡ଼ିବ, ସୋୟାବିନ୍ ଆଳୁ ଝୋଳ ହେବ। ଆଉ ଆଜି ଯେହେତୁ ପଖାଳ ଦିବସ, ତ ପଖାଳ ଦିବସ ପାଇଁ ମୁଁ କ'ଣ କ'ଣ କରିଛି ଆପଣଙ୍କୁ ଦେଖାଉଛି। ମୋ ରୋଷେଇ ଅଲମୋଷ୍ଟ ସରିଲାଣି, ତ କ'ଣ କ'ଣ ହେଇଛି ଆପଣଙ୍କୁ ଦେଖାଉଛି। ଏଇଟା ପଖାଳ ଭାତରେ ଦହି ପଡ଼ିକି ଛୁଙ୍କ ମରା ହେଇଛି, ଦେଖିପାରୁଥିବେ। ଏଇଟା ହେଲା ମିଲମିକର ଆଳୁ ରସା କରିଥିଲି। ଏଇଟା ଡାଲି ହେଇଛି ଆଉ ଏଇଟା ଆମ୍ବ ଖଟେଇ, ଏଠି ବାଇଗଣ ଭଜା ଆଉ କଲରା ଆଳୁ ଭଜା, ପିଆଜ, ଶାଗ ଭଜା। ତ ଏତିକି ହେଇଛି ଆମର ଆଜି ଆଇଟମ୍ ପଖାଳ ଦିବସର। ଆମର ଆଜି ଆମିଷ ନାହିଁ, ବିନା ଆମିଷରେ ଆମେ ଭେଜ୍ରେ ଆମର ଆଇଟମ୍ ହେଇଛି ପଖାଳ ଦିବସ। ଚାଲନ୍ତୁ ଏବେ ଖାଇବା।